ଏବେ ସିସର ଗ୍ରୁପ ମାଲିକଙ୍କ ବିଏମ୍ଡବ୍ଲ୍ୟୁ ଗାଡ଼ି 50 ଲକ୍ଷ ଟଙ୍କା ଦାମର ଏହି ଆଲିସାନ ଗାଡ଼ି ଚଢୁଥିଲେ ଗ୍ରୁପର ସିଏମ୍ଡି ପ୍ରଶାନ୍ତ ଦାସ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜବତ କରିଛି ଏହି ବିଏମ୍ଡବ୍ଲ୍ୟୁ। ଖୁବ୍ କମ୍ ଦିନ ଭିତରେ ନିଜ ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଥିବା ପ୍ରଶାନ୍ତ ଦାସଙ୍କର 8ଟି ଅଚଳନ୍ତି ସମ୍ପତ୍ତିକୁ ମଧ୍ୟ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଓଡ଼ିଶା ପ୍ରୋଟେକ୍ସନ ଅଫ୍ ଡିପୋଜିଟର୍ସ ଇଣ୍ଟରେଷ୍ଟ ଇନ୍ ଫାଇନାନ୍ସିଆଲ ଏଷ୍ଟାବ୍ଲିସମେଣ୍ଟ ବିଲ୍ 2011 ପାସ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ନିୟମିତ ଯୋଗାଯୋଗ କରାଯାଉଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଜି ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଅର୍ଥ ସଚିବ ଯୁଗଳ କିଶୋର ମହାପାତ୍ର ଏବଂ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ। ଆସନ୍ତା ମାସକ ମଧ୍ୟରେ ଏ ବିଲ୍ଟିକୁ ଅନୁମୋଦନ ମିଳିବ ବୋଲି ସରକାର ଆଶାବାଦୀ ଅଛନ୍ତି। ସେପଟେ ଭୁବନେଶ୍ୱରସ୍ଥିତ ଅର୍ଥନୈତିକ ଅପରାଧ ଶାଖାରେ ଜଗତସିଂହପୁର, ପାରାଦୀପ ଓ କୁଜଙ୍ଗ ଅଞ୍ଚଳରୁ ଆସିଥିବା ଜମାକାରୀଙ୍କର ଭିଡ଼। ସମାନ ଅଭିଯୋଗ ଆସିଛି ନୟାଗଡ଼ରୁ।